ନବରଙ୍ଗପୁର ଜିଲ୍ଲାର କୋଷାଗୁମ୍ଡା ବ୍ଲକର ବିଏଂ ସିମଳା ଗ୍ରାମ ପଞ୍ଚାୟତର ଦୂରାଗାଁ ବାପଟିଗୁଡ଼ା କେରାଣ୍ଡିମାଳ ଆଦି ଗ୍ରାମର ନଦୀ ପାର୍ଶ୍ୱରେ ଥିବା ଧାନ ଜମିରେ ପୋକ ଲାଗିଛି, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ। ଆଜ୍ଞା, ଏଇଠି ବ୍ଲାଷ୍ଟର ଲାଗିଛି ଅଛି ଆଜ୍ଞା। ଧଳା ଗୁଣ୍ଡି ବସିକିନା ଆମେ ସେ ଧଳା ଗତ ଯାକ ଧଳା ଧଳା ପତ୍ର ସବୁ କାଟି କାଟିକିନା ହେଉଛି ଆଜ୍ଞା, ପତ୍ର ସବୁ ପୋକ କାଟି ଦେଉଛନ୍ତି ଆଜ୍ଞା। କେତେ ଦିନ ହେଲା ଆଜ୍ଞା ଏମିତି? ଏଇଟା ହେଲାଣି ଆଜ୍ଞା 15 ଦିନ ଖଣ୍ଡେ ହେଇଗଲା। କେତେ ଏକର ଖଣ୍ଡେ କରୁଛୁ ଆଜ୍ଞା? ଆମର 10-8 ଏକର ଭିତରେ କରୁଛୁ ଆଜ୍ଞା। କରୁଛୁ ଆଜ୍ଞା, ଏଇଟା ଦୋକାନରେ କିଣିକି ଆଣୁଛୁ ଆଜ୍ଞା। ହଁ, ସେ ଅଫିସରେ ଦିନେ ଗଲୁ ଯେ ଆମର ଅଫିସରେ ଏବେ ନାହିଁ, ଆମେ ତୁମର ସେବକଟା ଗାଁରେ କିଏ ମିଳିକରି କହିଲେ ଆମେ ଫେରିକିନା ପଳାଇ ଆଇଲୁ। ଆଗୁଆ ପଦକ୍ଷେପ ସ୍ୱରୂପ କୀଟନାଶକ ଯୋଗାଣର ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ଏ ଅଞ୍ଚଳର ଚାଷୀମାନଙ୍କ ତରଫରୁ ଅନୁରୋଧ କରାଯାଇଛି। କୋଷାଗୁମ୍ଡାରୁ ବିଶ୍ୱନାଥ ବିଶ୍ୱଙ୍କ ରିପୋର୍ଟ, ଆମ୍ ଟିଭି।